ଦର୍ଶକ ବନ୍ଧୁ, ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ଆପଣ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏମିତିରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରତ୍ୟେକ ବ୍ୟକ୍ତି ଉପରେ ରହିଥାଏ, କିନ୍ତୁ କିଛି ଏମିତି ଲୋକ ରହିଥାନ୍ତି ଯାହାର ଉପରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ରହିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏହିଭଳି ଲୋକମାନେ ମାତା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ମନରେ ପ୍ରସନ୍ନ କରିବାର ଚେଷ୍ଟା କରିଥାନ୍ତି। ଏମିତିରେ ବି ମାତା ଲକ୍ଷ୍ମୀ ନିଜର ଏହି ସଚ୍ଚା ଭକ୍ତମାନଙ୍କର ଉପରେ କୃପା କରିବାରୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶିଗୁଡ଼ିକର ବିଷୟରେ କହିବୁ ଯାହାର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଏବେ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଆପଣ ବି ମଧ୍ୟ ଏହି ଭିଡ଼ିଓକୁ ମନ ଲଗାଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏମିତି ବି ହୋଇପାରେ ଯେ ଏମାନଙ୍କର ମଧ୍ୟରୁ ଗୋଟିଏ ରାଶି ଆପଣଙ୍କର ବି ମଧ୍ୟ ଥାଇପାରେ। ତେବେ ଚାଲନ୍ତୁ ଆପଣଙ୍କୁ ବିସ୍ତାରରେ କହିବୁ ଯେ କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ଯେଉଁ ରାଶିଗୁଡ଼ିକର ବିଷୟରେ ଆମେ ଏହିଠାରେ କଥା ହେଉଛେ, ସେମାନଙ୍କର ପାରିବାରିକ ମାହୋଲ ସୁଖମୟ ରହିବ। ସମାଜରେ ଏମାନଙ୍କୁ ମାନ ପ୍ରତିଷ୍ଠାରେ ବୃଦ୍ଧି ମିଳିବ। ଏମାନଙ୍କର ମନ ପ୍ରସନ୍ନ ରହିବ। ଯାତ୍ରା କରିବାର ଆଗକୁ ବହୁତ ଅବସର ମିଳିବାକୁ ଯାଉଛି, ଯାହାର ଫଳରେ ଏମାନଙ୍କୁ ଅନେକ ଲାଭ ମଧ୍ୟ ହେବ। ଯଦି କିଛି ନୂଆ କରିବା ପାଇଁ ଭାବୁଛନ୍ତି, ତେବେ ଆପଣ ଆଗକୁ ବଢ଼ି ଚାଲନ୍ତୁ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କର ପ୍ରେମ ସମ୍ବନ୍ଧ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ। ଯେଉଁ ଲୋକମାନେ ଅବିବାହିତ ଅଛନ୍ତି, ସେମାନଙ୍କର ବିବାହ ଖୁବ୍ ଶୀଘ୍ର ଏହି ବର୍ଷ ହେବାକୁ ଯାଉଛି। ସିଙ୍ଗିଲ୍ ଥିବା ଲୋକମାନଙ୍କୁ ସେମାନଙ୍କର ମନ ଚାହୁଁଥିବା ପ୍ରେମରେ ମଧ୍ୟ ଖୁବ୍ ଶୀଘ୍ର ସଫଳତା ମିଳିବାକୁ ଯାଉଛି। ଆପଣଙ୍କୁ ସଫଳତା ପ୍ରଭୁ ଜଗନ୍ନାଥଙ୍କର କୃପାରୁ ନିଶ୍ଚିନ୍ତ ରୂପରେ ମିଳିବାକୁ ଯାଉଛି। କଷ୍ଟକାରୀ ପରିସ୍ଥିତି ଗୁଡ଼ିକ ବହୁତ ଶୀଘ୍ର ଦୂର ହେବ। ଆପଣଙ୍କୁ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବାକୁ ଯାଉଛି, ଯାହାଫଳରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଶୀଘ୍ର ସଫଳତା ହାସଲ କରିବେ। ଏହି ମାସର ଆରମ୍ଭରୁ ଆପଣଙ୍କର ଭଲ ଦିନ ଆରମ୍ଭ ହେଉଛି। ଏବେ ଆପଣଙ୍କୁ ସେହି ସବୁ ଖୁସି ମିଳିବାକୁ ଯାଉଛି ଯାହାର ଆପଣ ଅନେକ ଦିନରୁ ଅପେକ୍ଷାରେ ରହିଥିଲେ ଏବଂ ଯାହାର ଆପଣ ହକଦାର ଅଟନ୍ତି। ଆପଣଙ୍କୁ ଧନ ଦୌଲତ ଏବଂ ସବୁ ପ୍ରକାରର ଭୌତିକ ସୁବିଧା ଗୁଡ଼ିକର ପ୍ରାପ୍ତି ହେବ। ବ୍ୟାପାରୀ ଲୋକମାନଙ୍କର କୌଣସି ପୁରୁଣା ମିତ୍ରଙ୍କର ସହିତ ଭେଟ ହୋଇପାରେ ଏବଂ ତାଙ୍କର ସାହାଯ୍ୟରେ ଆପଣଙ୍କୁ ଅନେକ ଲାଭ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କର କ୍ୟାରିୟର ଏବେ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ଆପଣ ଆପଣଙ୍କର ପାଠପଢ଼ାରେ ଗୋଟିଏ ଅଲଗା ସଫଳତା ହାସଲ କରିବେ। ଏହା ସହିତ ଆମେ କହିଦେଉଛୁ ଯେ କୌଣସି ନୂଆ କାମ ଆପଣ ଆରମ୍ଭ କରିବାର ଏହା ସବୁଠାରୁ ଶୁଭ ସମୟ ଅଟେ। ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପ୍ରମୋସନ୍ ମିଳିପାରେ। ପୁରୁଣା କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ବନୁଛି। ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଗୁଡ଼ିକ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ଯେଉଁ ରାଶିଗୁଡ଼ିକ ବିଷୟରେ ଆମେ ଏହିଠାରେ କଥା ହେଉଛେ, ସେହି ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ତୁଳା ରାଶି, କନ୍ୟା ରାଶି, ମିଥୁନ ରାଶି, କୁମ୍ଭ ରାଶି, ବୃଷ ରାଶି ଏବଂ ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟରେ ସଚ୍ଚା ହୃଦୟରୁ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।